ନୃସିଂହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପୂର୍ବତନ ଆଚାର୍ଯ୍ୟ ଶ୍ରୀ ଦୋଳଗୋବିନ୍ଦ ସାହୁ ଯୋଗଦେଇ ଗୁରୁଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନାଚାର୍ଯ୍ୟ ସନାତନ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହପ୍ରଧାନାଚାର୍ଯ୍ୟ ବିଭୂତିଭୂଷଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଗୁରୁମା ପଦ୍ମିନୀ ମିଶ୍ର, ଗୁରୁଜୀ ମନୋଜ କୁମାର ବୋଇଦାର ଗୁରୁଦିବସ କାହିଁକି ପାଳନ କରାଯାଏ ସେ ସମ୍ପର୍କରେ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଗୁରୁଦିବସ ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। Sarvapalli Radhakrishnan was a great scholar and an excellent teacher. The teacher was the backbone of our society. I could like to my gratitude to every teacher. Dr. Sarvapalli Radhakrishnan ka smriti ehi Guru Divas ko palan kara jae। ତାଙ୍କର ଜନ୍ମ 5 ସେପ୍ଟେମ୍ବର 1888 ମସିହାରେ ହୋଇଥିଲା।